ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ ଲକ୍ଷ୍ମୀପୁର ପାଖରେ ରହିଥିବା ଚାଷ ଜମିରୁ ଏକ ବିରାଟ ଅଜଗର ସାପ ଲୋକେ ଉଦ୍ଧାର କରିଥିବା ଦେଖାଦେଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଅପରାହ୍ନ 5ଟା ସମୟରେ ବାତ୍ରିଗୁଡ଼ା ଗ୍ରାମର ଶ୍ୟାମବାତ୍ରି ନାମକ ଜଣେ ଅଟୋ ଚାଳକ ନିଜ ଘରକୁ ଯାଉଥିବା ସମୟରେ ଲକ୍ଷ୍ମୀପୁର ଗାଁ ନିକଟ ଏକ ବିଲରେ ଏହି ସାପକୁ କିଛି ଯୁବକ ଘେରି ରହିଥିବା ଦେଖି ଶ୍ୟାମ ସେମାନଙ୍କ ପାଖକୁ ଯାଇଥିଲା। ଲୋକେ କାଳେ ଏହି ବଡ଼ ସାପର କିଛି କ୍ଷତି କିମ୍ବା ମାରିଦେବେ ଭାବି ଅଟୋ ଚାଳକ ଶ୍ୟାମ ବଡ଼ ସାପଟିକୁ ସାଙ୍ଗରେ ଧରି ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ବେଳେ କୌଣସି କାମରେ କର୍ମଚାରୀମାନେ ବାହାରକୁ ଯାଇଥିବାରୁ ଶ୍ୟାମ ଅଜଗରକୁ ବିଭାଗ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଅଜଗର ସାପକୁ ଜଙ୍ଗଲ କିମ୍ବା ଅନ୍ୟ କୌଣସି ସ୍ଥାନ ଛାଡ଼ିବା ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ବିଷୟରେ ସେ ଜାଣିବା ପାଇଁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟାମାଧୁରୀ ସେଠୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଅଧିକାରୀଙ୍କ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ କୋଣାର୍କ ନ୍ୟୁଜ୍।